ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my mini vlog। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମିନି ବ୍ଲଗ୍କୁ। ଶୀତ ଦିନେ ସକାଳୁ ସକାଳୁ ଉଠିବା ଏତେ କଷ୍ଟ ଯେ ଏଠି କିଛି ଫୁଲ ତୋଳିବାକୁ ଆରମ୍ଭ କରିଦେଇଥିଲି। ଯେହେତୁ ଆଜି ଥିଲା ସୋମବାର, ସେଥିପାଇଁ ପୂଜା ପାଇଁ କିଛି ଫୁଲ ତୋଳୁଥିଲି। ଏଠି ଆପଣଙ୍କୁ ମୁଁ ଗଛଟି ଦେଖାଉଛି, ସେଥିରେ ଛୋଟ ଛୋଟ ବାଇଗଣ ହେଇଛି। ଇଚ୍ଛା ତ ହେଉନି ଏତେ ସୁନ୍ଦର ସୁନ୍ଦର ଫୁଲକୁ ତୋଳିବା, କିନ୍ତୁ କ'ଣ କରିବା, ତୋଳିବାକୁ ତ ପଡ଼ିବ। ତାପରେ ଗାଧେଇ ପଳେଇଲି। ଗାଧେଇ ଆସି ଆପଣଙ୍କୁ ମୋ ବେସନ୍ଦିରେ ମୁଁ ଦର୍ଶନ କରିଲା ପରେ ମୁଁ ପୂଜା କରିବା ଆରମ୍ଭ କରିସାରିଲା ପରେ ମାଆଙ୍କ ପାଇଁ ଚା ବସେଇଲି। ଏଠି ଚା ହେଉଛି। ଚା ହେଇସାରିଲା ପରେ ମାଆଙ୍କୁ ଚା ଆଣି ଦେଇଦେଲି। ଚା ଦେଇସାରିଲା ପରେ ଏଠି ମୁଁ ଚାଲିଗଲି ଟ୍ୟୁସନ୍ କରିବା ପାଇଁ, କାରଣ ଟ୍ୟୁସନ୍ ଛୁଆ ଚାଲିବାକୁ। ଟ୍ୟୁସନ୍ କରିସାରିଲା ପରେ ତାଙ୍କୁ ଛୁଟି କରିଦେଇ ତାପରେ ବ୍ରେକଫାଷ୍ଟ ବନେଇବାକୁ ଲାଗିଗଲି। ଏଠି ମୁଁ ଚୁଡ଼ା ଉପମା କରୁଥିଲି। ଚୁଡ଼ା ଉପମା କେମିତି କଲି, ଏଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି। ତାପରେ ଏଠି ମୁଁ ଚୁଡ଼ା ଉପମା କରିସାରି ମାଆଙ୍କୁ ଦେଇଦେଲି, ମୁଁ ବି ଖାଇଦେଲି। ତାପରେ ମୋ ଦାଦା ଆସିଯାଇଥିଲେ, ସିଏ ଆଣିଥିଲେ ସିଙ୍ଗଡ଼ା। ତାଙ୍କୁ ବି ଭଲ ଭାବରେ ଠୁସି ଦେଇ ନିଜ ପେଟରେ ତାପରେ ଚାଲିଗଲି ମୋ ସାଙ୍ଗ ଘରକୁ। ଯଦି ଆପଣମାନଙ୍କୁ ମୋର ମିନି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ